गाइस स्वागत कर नुआ वीडियो को अब देख पारे मुझे जाऊँगी चिल्दा ये देख रास्ता मुझे जाऊँगी इे आज गाई जो वर्षा पाग देखते वर्षा पाग कि गच पत सब पड़ी देख पारे मुझे जाऊँगी चिल्दा कहीं मो बड़ देकी डाकवाई जाऊँगी चिल्दा ए आज मुझे भलीबल खेलने जाइनी आज कहीं भलीबल खेलने जाइनी मु आज वर्षा देला जाइनी कहीं आज वर्षा देला जने वर्षा देला बोले मुझे जाइनी खेलने भलीबल वर्षा आसला देखो गाइस कस सब पड़ी पानी गाई जन मो साइकेल जाऊँगी गाई जन मु थकी गली जाऊँगी एठू हो 2-3 किलोमीटर हो गाई जने जाऊँगी यहाँ आम गाँ जंगल यहाँ रास्ता देखिए बड़ भाई रिचार्ज मारे आसी रास्ता एठू 2-3 किलोमीटर हो चिल्दा मुझे जाऊँ से पाखक यहीटा अच्छी बरड़ी बसी से बदी बस देखते यहाँ अच्छी रोड चिल्ला जावाई रास्ता देखिए गले बदी बसी गुरुमराज आला चिल्दा आम गाँव रू हो चिल्दा 2-3 किलोमीटर हो गाई जन आपण मैंने देखु मु चिल्ला पहुँचे चिल्ला रो देखदेवी आपण को चिल्दा से NH आम गाड़ी चलेनी जदि 7टा माने सका गला जीवे ऑटो जापारे आइला बेले 1-2टा पाखापाखि आसीपारे हेले संध्या बेल को आसी कहे आसी हेनी कहीं इे गाड़ी आसेनी खाली इे टेम्पो जाए बस ये आम रास्ता चलेनी कैमरा आसी गाई जने देखो यहाँ मुझे बदीबसी पहुँची बदीबसी बाहरी बदीबसी आज मु वीडियो बन आज कौट स्टार्ट कर जानी पारे मु स्टार्ट कर आज आम गाँ छक पाख स्टार्ट कर गाँ छक आपण को देखी देखी तो मुझे पाखर स्टार्ट कर देखते जामु गछ कि पड़ी देख जामु गछ यहाँ जामु कि पड़ी देखने मुझे साइकेल चलाऊँ देखते सब पड़ी कौन कहती तो देखते गाइस
এই ଧାର ଧାର ଏଇକା ଯେଉଁ ଦେଖାଯାଉଛି ସବୁଜ ସବୁଜ ଯେଉଁ ଦେଖାଯାଉଛି ନି ବାହାରି ଗାଈ ଦେଖନ୍ତୁ ଏଠି ସବୁ ଗଛ ଗୁଡ଼ା ଲଗା ହେଇଛି ଏଠି ସେଇକାରେ ଏଠି ଛୋଟ ଥିଲା ଗଛ ଲଗା ହେଇଥିଲା ଏଠି ମୋ ଭାଇ ମାନେ ଏଠି କାମ କରିବାକୁ ଆସୁଥିଲେ ଏଠି କାମ ଏଠି ସବୁ ଗଛ ଗୁଡ଼ା ଲଗେଇଛନ୍ତି ଏଇଟା ଦେଖନ୍ତୁ ହେଇଛି ଆରେ ଆରେ ଏଇଟା ଗାଇସ୍ କେବେଠୁ ହଳ ବସେଇଛନ୍ତି ଏଇଠି କ'ଣ ବୁଣା ହବ ଅଧା ପଡ଼ିଥିବ ଏଇଟା ଦେଖାଥିବେ ଏଠି ସବୁ ହଳ ଫଳ ଦଶା ହେଇଛି ଏଠି ଏଇଠି ଦେଖାତେ ଏଇଟା ବରୁଣରାଜ ଦେଖନ୍ତୁ ଇଆଡ଼େ ଗଛ ସବୁ ଲଗା ହେଇଛି ଆଗକୁ ସବୁ ଦେଖନ୍ତୁ ହେଇଛନ୍ତି ଯାଉଛି ମୁଁ ଏବେ ଯାଉଛି ଡାକିବା ପାଇଁ ମୁଁ କେଉଁଠି ପହଞ୍ଚିଲି ଜାଣିଛନ୍ତି ମୁଁ ଏବେ ବରୁଣରାଜ ପହଞ୍ଚିଗଲିନି ଆଜି ଯାଇଛି ମୁଁ ସନ୍ଧ୍ୟାବେଳେ ଭିଡ଼ିଓଟାକୁ ଷ୍ଟାର୍ଟ କରିଲି ସକାଳୁ କିଛି ମୁଁ ଭିଡ଼ିଓ ବନେଇ ନଥିଲି କାହିଁକି ନା ବଡ଼ ବାପା ମାନେ ମୋ ବଡ଼ ବାପା ଯେଉଁ ହେବେ ମାନେ ମୋ ବାପାର ବଡ଼ ଭାଇ ସେମାନେ ମାନେ ଅପରାଧ ଦେଖୁଥିଲେ ସେଇଠି ମୁଁ ଭିଡ଼ିଓଟାକୁ ବନେଇନି କାହିଁକିନା ମୁଁ ସକାଳୁ ମୁଁ ଉଠିପାରେନି 7ଟା 8ଟା ବେଳେ ଉଠେ ପାଠ ଟିକେ ପଢ଼େ ସେଇଥିପାଇଁ ମୁଁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରୁନି କହିଲେ କ'ଣ ମୁଁ ଭିଡ଼ିଓ ବନେଇନି ଏଇ ଦେଖନ୍ତୁ ମୁଁ ଏବେ ପହଞ୍ଚିଗଲି ବରୁଣରାଜ ଏଇଟା ଦେଖନ୍ତୁ ଏଇଠି ହେଇଛି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ବି ଅଛି ଏଇଠି ଦେଖନ୍ତୁ ଜଙ୍ଗଲ ଭିତରେ ଘର ଦେଖନ୍ତୁ ଏଇଟା ହଉଛି ଘର ବରୁଣରାଜ ଲେଖା ହେଇଛି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଲେଖା ଅଛି କାଟି ଦେଇଛି ବାଁ ପଟକୁ ଆସିଛି ବାଁ ପଟେ ଆସିଲି ଡାହାଣ ପଟେ ଯିବେ ହେଲେ ରାଜନଗର ତାହେଲେ ବାଁ ପଟେ ଆସିବେ ହେଲେ ଜିଲ୍ଲା ବାଁ ପଟେ କାଟି ଦେଇଛି ମୁଁ ଏବେ ଯାଉଛି ଜିଲ୍ଲା ମୁଁ ଏବେ ଜିଲ୍ଲା ଯିବି ଏଥିପାଇଁ ମୁଁ ବାଁ ପଟେ କାଟି ଦେଇଛି ଏଠି ଯେଉଁ ଗାତ ଯେଉଁ ଗୁଡ଼ା ହେଇଛି ଦେଖାଯାଉଛି କହିପାରିବେନି ଏଠି ବୋଧେ ଗଛ ଲଗା ହବ ପ୍ରାୟ ଏଇ ଧାରରେ ଏଇଠି ଦେଖାଯାଉଛି କହିପାରିବିନି ମୁଁ ଗାଇଛି ଜିଲ୍ଲା ପହଞ୍ଚେ ଆପଣମାନଙ୍କ ସାଙ୍ଗରେ ଜିଲ୍ଲା ପହଞ୍ଚେ ତାପରେ ଭିଡ଼ିଓଟାକୁ ଅନ୍ କରିବି ଜିଲ୍ଲା ଆଗ ପହଞ୍ଚେ ତାପରେ ଗାଈ ମାନେ ଏଠି କ'ଣ ପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି ଜାଣିଛନ୍ତି ମୁଁ ଏବେ ଜିଲ୍ଲା ପହଞ୍ଚିଯାଇଛି ଏଇଟା ହେଉଛି ଜିଲ୍ଲା କାହିଁକିନା ମୁଁ ଏଠି ଷ୍ଟାର୍ଟ କାହିଁକି କଲି ନା ଆଜି ପଛରେ କାମ ଚାଲିଛି ଫାଇନାଲି ମୁଁ ଏବେ ଜିଲ୍ଲା ପହଞ୍ଚିଗଲି ବ୍ୟାକ୍ କାମ କରିକି ଦେଖୁଛି ଜିଲ୍ଲାର ଭ୍ୟୁ ଜିଲ୍ଲା ଛକର ଭ୍ୟୁ ଏଇ ପାଖକୁ ଆସନ୍ତି ସବୁ ଏଇଠୁ ସବୁ ଯାଆନ୍ତି ସକାଳୁ ହେଲେ ସେଇଠୁ ଯାଆନ୍ତି ଟିକେ ଲେଟ୍ ହେଇଗଲା ହେଲେ ଗାଈ ଏଇ ପାଖକୁ ଚାଲି ଚାଲି ଆସନ୍ତି 2-3 କିଲୋମିଟର ଏତେ ଦୂରରୁ ଚାଲି ଆସନ୍ତି ମୁଁ ଯେଉଁଠାରେ ଆସିଛି ସେଠାରେ ହେଇଯିବ 3-4 କିଲୋମିଟର ହେଇଯିବ ଗାଈଛନ୍ତି କ୍ୟାମେରା କରିକି ଦେଖୁଛି ଜିଲ୍ଲାର ଭ୍ୟୁ ଜିଲ୍ଲା ଛକର ଭ୍ୟୁ ସବୁ ଗାଡ଼ି ଗୁଡ଼ା ସବୁ ଚାଲୁଛି ଗାଈଜନ ଦେଖନ୍ତୁ ମୁଁ ଏବେ ଜିଲ୍ଲା ପହଞ୍ଚିଗଲି ଏଇଠୁ ସବୁ ଆସନ୍ତି ଏଇଟା ଗାଈ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଏଇଟା ଏମିତି ଅଛି ମୁଁ ଇଆଡ଼ୁ ଆସିଲି ଏଇଛି ମୋ ନାନୀ ସେପଟ ଓହ୍ଲେଇବ
ମୁଁ ସେଥିପାଇଁ ଏଇଠି ଓହ୍ଲେଇଛି। ସେ ସେପଟୁ ଚାଲି ଚାଲି ଆସିବ। ମୁଁ ଏଠି ଅଛି। ସିଏ ପହଞ୍ଚିନି, ପହଞ୍ଚିବ ଆଉ କିଛି ସମୟ ପରେ ପହଞ୍ଚୁ। ତାପରେ ମୁଁ ଗାଇସ୍ ଧରିକି ଯିବି। ଆଜି ମୁଁ ସାଇକେଲରେ ଆସିଛି। ଗାଇସ୍ ଯେଉଁ ପାଖରେ ମୁଁ ସେ ପଛରେ ଯେଉଁଠି କହୁଥିଲି ସେଇଠି ଗାଇସ୍ କାମ ଚାଲିଛି। ଏଠି ଦେଖା ତ ଛକା ଏମିତି କିଛି ହେଇଛି। ଦେଖନ୍ତୁ ଏଇଟା ଦେଖନ୍ତୁ ଗାଇସ୍, ଏଇଟା ହେଉଛି ପାର ହେବା ପାଇଁ, ଏପଟୁ ସେପଟ ପାର ହେବା ପାଇଁ ଏଇଟା ବନା ହେଇଛି।